Get, get, get on my head. ଝିଅ ଯିବ ହାଇଦ୍ରାବାଦ, ମୁଁ ତା ସାଙ୍ଗରେ ଯାଉଛି କଟକ। ଝିଅ ତା ମାମା ପାଦ ଧୂଳି ନେଇ ମୋ ସାଙ୍ଗରେ ଘରୁ ବାହାରି ପଡ଼ିଲା। ଟ୍ରେନ୍ ଆସିବ, ଆଉ 2 ମିନିଟ୍ ରହିଲା। ସମସ୍ତେ ଆସି ଠିଆ ହେଇଗଲେଣି ଟ୍ରେନ୍ ଲାଇନ୍ ପାଖରେ। ଆମ ଲଗେଜ ଫଗେଜ ସବୁ ଉଠେଇଦେବା। ଆମର ତ 2ଟା ବାପା ଝିଅଙ୍କର 2ଟା ସିଟ୍ ଦରକାର। ଆସିଗଲା ଟ୍ରେନ୍ ଫୁଲ୍ ସ୍ପିଡ଼ରେ। ଲୋକ ଆଜି ବେଶୀ କେହି ନାହାନ୍ତି, ମଡ଼ା ଚଢ଼ା ନାହିଁ, କିଛି ନାହିଁ। ଆଗକୁ ନେଇଗଲାଣି ଟ୍ରେନ୍। ଆମେ ପଛପଟ ବଗିକୁ ପଳେଇବା, ପଛପଟ ଡବା ବାପା ଝିଅ ବସିଯିବା। 2ଟା ସିଟ୍ ଆମର ଦରକାର, ଲଗେଜ ବି ବେଶୀ ନାହିଁ, 2ଟା ଲଗେଜ। ଆମର ତ ଫାଲୁକନାମାରେ ଟିକେଟ୍ ହେଇଛି। ଫାଲୁକନାମାରେ ମୁଁ ତାକୁ ବସେଇ ଦେଇ ପଳେଇ ଆସିବି। ବାପା ଝିଅ ବସି ହାତ ହଲେଇ ହଲେଇ ମଜା କରି କରିକା ଯିବା। 2ଟା 15ରେ ଫାଲୁକନାମା ଆସି କଟକରେ ଲାଗିବ। ପୁଣି 2 ଘଣ୍ଟା କୋଉଠି ୱେଟ୍ କରିବାର ଅଛି। ଘଣ୍ଟାଏ ହେଲାଣି କଟକ ପୂର୍ବରୁ ଟ୍ରେନ୍ ଆଣି ପକେଇ ଦେଇଛି। କ'ଣ କରିବ କ'ଣ? ଇଏ ତ କାହିଁ ଗଲା ଭଳିଆ ଆଉ ନାଗୁନି। କେତେବେଳେ ପହଞ୍ଚିବୁ କେତେବେଳେ, ଖାଇବୁ କେତେବେଳେ, ଯିବୁ କେତେବେଳେ? 2ଟା 15ରେ ଫାଲୁକନାମା। ଦେଖୁନା, ଏ ପିଲାଙ୍କର କିଛି ନାହିଁ। ଘଣ୍ଟାଏ ହେଲାଣି ଟ୍ରେନରେ ପକେଇଛି, ସେ ଏ ସବୁ କହୁଛନ୍ତି ଭିଡ଼ିଓ ଟିକେ କର। ଏ ଭିଡ଼ିଓ କ'ଣ କରିବ? ଆଡ଼େ ଯେଉଁ ଗରମ, କେତେବେଳେ ଟ୍ରେନରେ ଯିବ? ସାଢ଼େ ଟ୍ରେନ୍ ଟାଇମ୍ ହେଇଗଲାଣି, ସାଢ଼େ ଆମେ ପହଞ୍ଚି ପାରିବୁ କି ନାହିଁ? ଆଡ଼େ 2ଟା 15 ଟ୍ରେନ୍ ଆସି ପହଞ୍ଚିଯିବ। ଖାଇପାରିବୁ କି ନାହିଁ? ଟ୍ରେନରେ ଯାଇପାରିବୁ କି ନାହିଁ? ନହେଲେ ନାହିଁ, ଏଇଠୁ ଓହ୍ଲେଇ ପଳେଇବୁ କି କ'ଣ? କ'ଣ କରିବୁ? ଆଙ୍କର କିଛି ନାହିଁ, ତାଙ୍କ ଭିଡ଼ିଓ ଟିକେ କର। ଓଃ ଲୋ ବୋପାଲୋ, ପୋଡ଼ି ହେଇ ମରିଯିବ ଏ ଖରାରେ। କି ଡହ, କି ନିଆଁ, କି ଗରମ! ବୋହି ପଡ଼ୁଛି ଖାଲି, ଗମ ଗମ ହେଇ ବୋହି ପଡ଼ୁଛି। ଦେହ ସାରା ଓଦା, ଏ ପ୍ୟାଣ୍ଟ ସାର୍ଟ ଆଉ କିଛି ନାହିଁ, ମୁହଁ ଫୁହଁ। ଓ, ଟ୍ରେନ୍ ସେମିତି କଟକ ପୂର୍ବରୁ ପଡ଼ିକି ରହିଛି। ଆମେ ଆଉ ଅପେକ୍ଷା କରିପାରିଲୁନି। ଆଡ଼େ ଆମର ଟ୍ରେନ୍ ଟାଇମ୍ ହେଇଗଲାଣି। ଆମେ ଆଉ ଡେରି ନ କରିକିରି ଅଟୋ କରିକିରି ପଳେଇ ଆସିଲୁ। ଆଉ ଖିଆ ପିଆ ନାହିଁ। କେମିତି ଯାଇ ଟ୍ରେନ୍ ପାଖରେ ଯାଇ ପହଞ୍ଚିଯିବୁ? ଓଃ ଓ, ଆମକୁ ଆଣି ପହଞ୍ଚେଇଦେଲା ଷ୍ଟେସନ ଆଗରେ। ଟ୍ରେନ୍ ଲେଟ୍ ଅଛି, ଆଉ ଡେରି କରିବାନି, କ'ଣ ଦୁଇଟା ଖାଇଦେବା। ଆମେ ଆସି ପହଞ୍ଚି ଗଲୁ କଟକ ଷ୍ଟେସନ ଆଗ ହୋଟେଲରେ। ଯାହା ହଉ, ଟ୍ରେନ୍ ଟିକେ ଲେଟ୍ ଅଛି। ଏଠି ରୁଦ୍ର ଦେଖା ହେଇଗଲା, ସୋନିର ସାଙ୍ଗ। ଆଉ ଡେରି ନ କରି କ'ଣ ଟିକେ ଖାଇଦେବା ଏ ହୋଟେଲରେ ଯାହା ମିଳିବ। ହୋଟେଲ ତ ଏତେ ଭଲ ହେଇନଥିବ, ସେ ଯାହା ବି ହଉ ଟିକେ ଟିକେ କ'ଣ ଖାଇଦେବା, ତାପରେ ଦେଖିବା ଯାଇକିରି। ଆସିଗଲା ସୋନିର ଭେଜ୍ ଥାଳି। ସୋନି ଖାଇବା ଆଜି ସାଧା। ସେ ହୋଟେଲ ଭଲ ହଉ ନ ହଉ, ଆମର ଟିକେ ନନଭେଜ୍ ଖାଇଦେବା। ନନଭେଜ୍ ମାନେ ଆଉ କ'ଣ ଅଛି ଏଠି ଭଲ? ସେଇ ବିରିୟାନୀ ଟିକେ ଦେଖିବା କେମିତି ହେଇଛି ବିରିୟାନୀ। ସେମିତି ବିରିୟାନୀ ଏତେ ଭଲ ନାହିଁ, ସେମିତି ଖାଇଦେବା କଥା। ଆଉ କ'ଣ ଏଇଠି ଆଉ ଆଉ ନହେଲେ କ'ଣ ଖାଇବ ଏଇଠି? ଓହୋ, ଖିଆ ସରିଲା। ଚାଲ ଚାଲ, ଆଉ ଡେରି କରନା। ଚାଲ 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 ଚାଲ, ଟ୍ରେନ୍ ପଳେଇ ଆସିବ। ଆଉ ଡେରି କରନା, ଚାଲ ଚାଲ। କେମିତି ଯାଇ ପହଞ୍ଚିବା, ବସିଯିବା ଆଗେ। କ'ଣ ଯାଇ ଆଗେ ପ୍ଲାଟଫର୍ମ ଟିକେଟଟା କରିକି ଆଗେ କେମିତି ଯାଇ ବସିଯିବା। ମୋରି ଗୁଡ଼ା ଟିକେଟ୍ କରିଦେବାର ଅଛି। ଆଗେ ମୋ ଟିକେଟଟା କରିଦେଇକିରି ତାପରେ ଯାଇକିରି ବସିଯିବା। ଗାଡ଼ିରେ ବସେଇ ଦେଇ ମୁଁ ତ ପଳେଇବି ପାରାଦୀପ ଟ୍ରେନରେ। ରୁଦ୍ର ଯାଇଥିଲେ କେଦାରନାଥ। ଯାହା ହଉ, କେଦାରନାଥରୁ ଗୋଟେ କେଦାରନାଥ ଗୋଟେ ଛୋଟ ମନ୍ଦିର ଆଣିକିରି ଆସିଛନ୍ତି। ଆଉ କାଶୀ, ଗଙ୍ଗା, ଗୟା, ବୃନ୍ଦାବନ ସବୁଆଡ଼େ ଯାଇଥିଲେ। ଯାହା ହଉ, ଗଙ୍ଗାରୁ ଟିକେ ଗଙ୍ଗା ପାଣି ଆଣିକିରି ଆସିଛନ୍ତି। ଯାହା ହଉ, ସୋନିକି ଗୋଟାଏ କେଦାରନାଥ ମନ୍ଦିର ଦେଲେ। ଆଉ ମୋତେ ଗଙ୍ଗା ପାଣି ଟିକେ ଆଣି ଆସିଥିଲେ। ଗଙ୍ଗା ପାଣି ଗୋଟେ ଜାଗାରେ ଆଣି ଆସିଥିଲେ, ସେ ଗଙ୍ଗା ପାଣି ଟିକେ ଦେଲେ। ଯାହା ହଉ, ଭଲ ହେଲା। ଟ୍ରେନ୍ ଟିକେ ଲେଟ୍ ଅଛି, ଆମେ ଏଠି ବସି ଯାଇଛୁ। ଗଙ୍ଗା ପାଣି ଟିକେ ମୁଣ୍ଡରେ ମାରିଦେବା। ମା ଗଙ୍ଗା ମା। ଆମ ସୋନି କ'ଣ କହିବ? ଟ୍ରେନ୍ ଲେଟ୍ ଅଛି, ଆଉ 20 ମିନିଟ୍ରେ ଲାଗିବ। ଟ୍ରେନ୍ ଆସୁଛି। ଲେଟ୍ ଅଛି ଆଜି ଟ୍ରେନ୍, ଆଉ 20 ମିନିଟ୍ରେ ଲାଗିବ। ଆଁ? ଆଉ 20 ମିନିଟ୍ରେ ଲାଗିବ। ଉଠ ଉଠ ଉଠ, ଚାଲ, ଆଉ ଡେରି କରନା। ଆସିଗଲା ଟ୍ରେନ୍, ଆସିଗଲା ଫାଲୁକନାମା ସୁପରଫାଷ୍ଟ ଏକ୍ସପ୍ରେସ୍। ଫୁଲ୍ ସ୍ପିଡ଼ରେ ଆସିଲା। ସମସ୍ତେ ବ୍ୟସ୍ତ ନିଜ ସିଟ୍ ପାଇଁ। ଏଠି କମ୍ ସମୟ ରଖିବ। ଆମ ବଗି କୋଉଟା ଦେଖିବାର ଅଛି। ଆମର ଏସି ବଗି କେତେ ନମ୍ବର ସିଟ୍ କ'ଣ, ସୋନି ତ ସବୁ ଜାଣିଛି, ମୁଁ ତ ଜାଣିପାରିବିନି। ଆମର ଲୋଅର ସାଇଡ୍ ସିଟ୍, ଭଲ ସିଟ୍, ଲଗେଜ ସବୁ ଠିକରେ ରଖିବାର ଅଛି। ଏଇ ବଗିଟା ହଉ, ଦେଖିବା। ଦେଖୁନା, ଏଇଆ ତ ଆଉ ଏମିତି ଆଉ ଗୁଣ୍ଟା ତ ସବୁବେଳେ ଏମିତି ହବ ଆଉ ସୁନଟା ଆଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ହେଲାଣି ବହୁତ ଲୋକ ମୋତେ କହିଥିଲେ ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ। ତେଣୁ ଆଜି ଝିଅ ହାଇଦ୍ରାବାଦ ଗଲା, ତେଣୁ ଏଇ ହାଇଦ୍ରାବାଦ ଯିବାର ଭିଡ଼ିଓଟି ମୁଁ ଆଜି କରିଥିଲି। ତେଣୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଗକୁ ମଧ୍ୟ ଆହୁରି ଭଲ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି।